ହାଏ ଫ୍ରେଣ୍ଡସ୍, ନମସ୍ତେ। Welcome back to Prashanti Gopal's Kitchen। ଆଜି ମୁଁ ଆପଣମାନଙ୍କ ପାଇଁ ଜହ୍ନିର ଗୋଟିଏ ବିଲକୁଲ ନୂଆ ରେସିପି ନେଇକି ଆସିଛି, ଯାହାକି ବହୁତ ଟେଷ୍ଟି ଓ ଇଜି ମଧ୍ୟ ଅଛି ଓ ଏହାକୁ ଆପଣ ଭାତ, ରୁଟି, ପରଟା ସହିତ ଆରାମରେ ଖାଇପାରିବେ। ଆଶା କରୁଛି ମୋର ଏଇ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ରେସିପିଟା ଷ୍ଟାର୍ଟ କରିବା। ଜହ୍ନିର ଏଇ ନୂଆ ରେସିପି ବନାଇବା ପାଇଁ ଏଠି ମୁଁ କିଲେ ଜହ୍ନିକୁ ପ୍ରଥମେ ଧୋଇକି, ଚୋପା ଛଡ଼େଇ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଏଠି ମୁଁ 300 ଗ୍ରାମ ଧଳା ରାଶିକୁ ନେଇଛି, ଯାହାକୁ ମୁଁ ଡ୍ରାଏ ରୋଷ୍ଟ କରିବି। ତାପରେ ମୁଁ ଗ୍ୟାସ୍ରେ କଡ଼େଇକୁ ଗରମ କରିଦେଇଛି। ଏବେ ସେଥିରେ ରାଶି ଆଉ 2ଟା ଶୁଖିଲା ଲଙ୍କାକୁ ପକାଇଦେବା। ୟାକୁ ଅଳ୍ପ ଭାଜିଲା ପରେ 1 ଟିସ୍ପୁନ୍ ଜିରାକୁ ବି ପକାଇଦେବା। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଲାଲ ହେବା ଯାଏଁ ଭାଜିବା। ମନେ ରଖିବେ, ରାଶି ଭାଜିଲା ବେଳେ ଗ୍ୟାସ୍ ପାଖରୁ ଅଲଗା ଯିବେନି, ନହେଲେ ରାଶି ପୋଡ଼ିଯିବ। ଦେଖନ୍ତୁ, ଏଠି ଆମର ରାଶି ପୁରା ଭାଜି ଯାଇଛି। ଏବେ ୟାକୁ ପ୍ଲେଟ୍ରେ କାଢ଼ିକି ଥଣ୍ଡା ହେବା ପାଇଁ ଦେବା। ତାପରେ ଏଠି ମୁଁ 2 ବଡ଼ ଚାମଚ ତେଲକୁ ପକାଇଦେଲି କଡ଼େଇରେ। ଏବେ ସେଥିରେ ଗୋଟିଏ ଚାମଚ ସୋରିଷକୁ ପକାଇଦେଲି। ସୋରିଷ ଫୁଟିଲା ପରେ ତିନିଟି ଶୁଖିଲା ଲଙ୍କା, 15ରୁ 20 ରସୁଣ କୋଲାକୁ ଚୋପା ଛଡ଼େଇ ଅଳ୍ପ କୁଟିକି ପକାଇଦେଲି। ଏମିତି ରସୁଣ ପକାଇବା ଦ୍ୱାରା ଆମ ତରକାରୀ ବହୁତ ଟେଷ୍ଟି ଲାଗିବ। ତାପରେ ସେଥିରେ ଗୋଟିଏ ପିଆଜକୁ କାଟିକି ପକାଇ ଦିଅନ୍ତୁ। ଅଳ୍ପ ଭୃସୁଙ୍ଗା ପତ୍ରକୁ ବି ପକାଇଦେବା। ପିଆଜ ଟିକିଏ କଲର୍ ଚେଞ୍ଜ ହେବା ପରେ ସେଥିରେ ଗୋଟିଏ ଛୋଟ ବିଲାତିକୁ କାଟିକି ପକାଇଦେଲି। ଏସବୁ ନା ଟିକିଏ ନରମ ହେବା ପାଇଁ କଭର୍ କରିଦେବା 30 ସେକେଣ୍ଡ ପାଇଁ। ଏଠି ଟମାଟୋ ଅଳ୍ପ ସିଝି ଯାଇଛି। ବର୍ତ୍ତମାନ ଜହ୍ନିକୁ ବି ପକାଇଦେବା। ଅଳ୍ପ ମିଶାଇକି ପୁଣି କଭର୍ କରିଦେବା 2 ମିନିଟ୍ ପାଇଁ। ତାପରେ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡକୁ ବି ଦେଇଦେବା। ଭଲ ଭାବେ ମିକ୍ସ କରିନିଅନ୍ତୁ। ପୁଣି ଲିଡ୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଜହ୍ନି ସିଝିବା ଯାଏ କଭର୍ କରିକି କୁକ୍ କରିବା। ବର୍ତ୍ତମାନ ଏଠି ମୁଁ ଜହ୍ନିରେ ଜମା ବି ପାଣି ଦେଇନି, କାହିଁକି ନା ଜହ୍ନିରେ ସେମିତି ତ ପାଣି ବାହାରିଥାଏ, ଆହୁରି ଲୁଣ ପକାଇବା ପରେ ବି ପାଣି ବାହାରି ଭଲରେ ସିଝିଯିବ। ୟା ଭିତରେ ଆମେ ଭଜା ଯାଇଥିବା ରାଶିକୁ ପାଉଡ଼ର କରିଦେବା। ଏଠି ରାଶି ପୁରା ଥଣ୍ଡା ହେଇଗଲାଣି। ୟାକୁ ମୁଁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ପକାଇ ପାଉଡ଼ର କରିଦେବି। ଦେଖନ୍ତୁ, ରାଶି ଗୁଣ୍ଡ ଏମିତି ରହିବ। ତାପରେ କଭର ହଟେଇକି ଦେଖିବା ଜହ୍ନି ସିଝିଲା ନା ନାହିଁ। ଏଠି ଆମର ଜହ୍ନି ବହୁତ ଭଲସେ ପାଣି ଛାଡ଼ିକି ଭଲରେ ସିଝିଲାଣି ମଧ୍ୟ। ଏବେ ଆମେ ସେଥିରେ ରାଶି ଗୁଣ୍ଡକୁ ପକାଇଦେବା। ଭଲ ଭାବେ ମିଶାଇ ଦେବା ଜହ୍ନି ଓ ରାଶିକୁ। ତାପରେ ଏଠି ମୁଁ 4ରୁ 5 ଚାମଚ ପାଣି ପକାଇଲି। ଭଲ ଭାବେ ମିକ୍ସ କରିକି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ପୁଣି କୁକ୍ କରିବା। ଦେଖନ୍ତୁ, ଆମର ଜହ୍ନି ରାଶି ଦିଆ ତରକାରୀ ବହୁତ ସୁନ୍ଦର ବନିଛି। ଏଠି ମୁଁ କୌଣସି କରି ପାଉଡ଼ର ବା ଗରମ ମସଲା ୟୁଜ୍ ନ କରିକି ଏକଦମ ଟେଷ୍ଟି ଓ ପୁରା ନୂଆ ଜହ୍ନିର ରେସିପି ବନେଇଛି। ଯଦି ମୋର ଆଜିର ଏହି ଜହ୍ନିର ନୂଆ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ମୋର ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବା। Thank you for watching. Bye.